ପଚାର ତ ପଚାର ତାକୁ ମା କୋଉଦିନ କାଖେଇବୁ ବଡ଼ ହେଇଗଲେ ବୁଲେଇବେ କିଏ କିଏ ବଡ଼ ହେଇନି ପଚାର ତୁ କଥା ତ ଚୂଳ ତ ପାଚିଗଲାଣି ତୁ ବୁଢ଼ୀ ହେଇଗଲାଣି ଆଉ କିଏ ବଡ଼ ହବ ବଡ଼ ହେଇ ସାଇଲୁଣି ତାକୁ କହ କହ ମରିଯିବୁ କ'ଣ ସାଙ୍ଗେ ସାଙ୍ଗେ ମରିଯିବୁ କ'ଣ ପଡ଼ୁଛି ନା ପଚାର ପଚାର ପାଗଳୁ ପଚାର ତୁ କ'ଣ ସାଙ୍ଗେ ସାଙ୍ଗେ ମରିଯିବୁ ନା ପଚାର ପଚାର ଦେ ପଚାରନୁ ବେ ଏଇଠି ଏଇଠି ତା ପଚାର ପଚାର ପଚାରନୁ ଏଇଠି ପଚାର ପଚାର ବଡ଼ କେଉଁଦିନ ହବ କହ ପଚାରିକି ଯାଉନୁ ପଚାର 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 ତା ହାତଟାକୁ ହଲଉ ନାହିଁ ମା ଆଇ ମା ଏଇ ଟେକୁନୁ ଉପରକୁ ଟେକୁନି ସେ ହାତ ସେଇଟା ଟେକ୍ ଉପରକୁ ଟେକ୍ ତ ମୁଣ୍ଡ କୁଣ୍ଡାନି ଚୂଳ ଗତି ନାହିଁ ଟେକୁନୁ ଟେକ୍ ଉପରକୁ ଟେକ୍ ଟେକୁନୁ ଉପରକୁ ଟେକ୍ ଟେକ୍ ଏଇ ଟେକି କୁଣ୍ଡାନି ମୁଣ୍ଡ ଟେକ୍ ଦେଖିଆ ଟେକି ପାରୁଛୁ ନା ନାହିଁ କିଲ ହଁ ଟେକୁନୁ ଟେକୁନୁ ଦେଖିଆ ଟେକୁନୁ ଟେକୁନୁ ସେଟା ସେଇଟା ସେଇଟା ଟେକୁନୁ ମୁଣ୍ଡ ଖରାପ ହଉଛି